ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. କାଲି ଆମେ ସନ୍ଧ୍ୟାବେଳେ ବାହାରିଲୁ ଏକ ନମ୍ବର ହାଟ, କିଛି ପରିବା କିଣିବାର ଥିଲା। ତ ଫାର୍ଷ୍ଟ ଦେଖନ୍ତୁ, ଆମ ରୂପାଲି କେମିତି ଚାଲି ଚାଲି ଯାଉଛି। ଫାର୍ଷ୍ଟ ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ଅଫିସରୁ ଆସିକି ପୁରା ଟାୟାର୍ଡ଼। ତ ସେଥିପାଇଁକା ଆମେ ଚା ଦୋକାନକୁ ଗଲୁ, ଯେଉଁଟାକି ଠିକ୍ କନସେଣ୍ଟ୍ରିକ୍ସର ଅପୋଜିଟ୍ରେ ଅଛି। ବହୁତ ହି ମସ୍ତ ଚା ଦିଅନ୍ତି ସେ ଭାଇ। ତ ଏଇଟାକୁ ସ୍ପନ୍ସର ଭିଡ଼ିଓ ନୁହଁ, ଆମେ ମୋର ଚା ଅଭ୍ୟାସ। ଆଉ ସୁନା ଆସିକି ଅଫିସରୁ ପହଞ୍ଚିଗଲା। ମୁଁ ତାକୁ କଲ୍ କଲି ଯେ ଆମେ ଏଇ ଜାଗାରେ ଅଛୁ, ତୁ ଆସେ। ଚା ପିଇକି ଆମେ ପୁରା ହଲ୍ଟିଂ ଟିଂ ହଲ୍ଟିଂ ଟିଂ କଲୁ, ବହୁତ ମଜା ଲାଗିଲା। ତାପରେ ଦେଖନ୍ତୁ, ବିଚାରୀ ଛୁଆଟି ବହୁତ ଥକି ଯାଇଛି, ଚା ପିଉଛି। ତ ଆମେ ଏପଟେ ବହୁତ ଦୁଇ ଜଣ ମସ୍ତି କରୁଛୁ। ତ ରୂପାର ତ ଏମିତି ଚା ଅଭ୍ୟାସ ନାହିଁ, କିନ୍ତୁ ଆମ ଦୁଇ ଜଣଙ୍କର ବହୁତ ଚା ଅଭ୍ୟାସ ଅଛି। କ'ଣ ପାଇଁ ନିଦ ଫିଦ ଭାଙ୍ଗୁନି, ବହୁତ ଟାୟାର୍ଡ଼ନେସ୍ ବଡ଼ିରେ ରହୁଛି। ତ ଏତେ ସାରା ଫ୍ରୁଟ୍ସ, ଭେଜିଟେବଲ୍ସ ଦେଖିକି ମୁଁ ପୁରା ପାଗଳ ହେଇଗଲି। ଆଉ ରୂପା ଆମର ଚା ସହିତ ବିସ୍କିଟ୍ ଖାଇ ଚାଲିଛି। ତାକୁ ବିଚାରୀକୁ ବହୁତ ଭୋକ, ଭାବୁଥିଲା ପାନିପୁରୀ ଖାଇବ, ବଟ୍ ମିଳିଲାନି। ଏବେ ଆମେ ଚାଲିଲୁ ପରିବା ମାର୍କେଟ। ଦେଖିପାରୁଥିବେ, ପରିବା ମାର୍କେଟ ଭିତରେ ପଶିଲେ ଆମେ ତିନି ଜଣ ପାଗଳ ହେଇଯାଉ। କ'ଣ ନେବୁ? ସବୁ କେଜି 20 ଟଙ୍କା, ଆମେ ଶୁଣିକି ପାଗଳ। ଆମେ ତ ରହୁଛୁ ସମ୍ ପାଖରେ, ସେଠି ସବୁ ଯାକ ଭେଜିଟେବଲ୍ସ ରେଟ୍ ବହୁତ ଅଧିକ। ଦେଖିପାରୁଥିବେ, ମୁଁ ଲଙ୍କା କେତେ ସ୍ପିଡ଼ରେ ଜଲ୍ଦି ଜଲ୍ଦି ବଡ଼ ବଡ଼ ଲଙ୍କା ଦେଖିକି ବାଛି ଚାଲିଛି। ମୁଁ ବିଲକୁଲ ଆଜ୍ଞା ଲଙ୍କା ଖାଏନି, କିନ୍ତୁ ଏଇଟା ରୂପା ପାଇଁ ତାର ସବୁ ଟାଇମ୍ରେ ସାତଟା ଆଠଟା ଲଙ୍କା ଦରକାର। ସେଥିପାଇଁକା ମୁଁ ଲଙ୍କା ବହୁତ ଜଲ୍ଦି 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 ବାଛି ଚାଲିଛି ଆଉ ସବୁଠୁ ବଡ଼ ବଡ଼ ଲଙ୍କା ଦେଖିକି ବାଛୁଛି। ଆଉ ସାଇଡ଼୍ରେ ଅଛି କଳମ ଶାଗ, ଯେଉଁଟାକି ଆମ ସୋନା ଖାଏ। ସିଏ ତାର ନେଲା କଳମ ଶାଗ, ଯେଉଁଟାକି ପାଞ୍ଚ ବିଡ଼ାକୁ 20 ଥିଲା। ତ ଆମେ ସେଇଟା ନେଇଗଲୁ। ପ୍ରିଭିୟସ୍ ଟାଇମ୍ ଆସିଥିଲୁ ତ ଦୁଇଟା ବିଡ଼ାକୁ 20 ନେଇଥିଲା। ତ ଏଥର ଆଉ ଶସ୍ତାରେ ମିଳିଲା, ନେଇଗଲୁ। ତାପରେ ଆମେ ଭେଣ୍ଡି ବି ନେଲୁ, ଝୁଡ଼ଙ୍ଗ ବି ନେଲୁ, ସବୁର। ଭେଣ୍ଡି ତ ଆମେ ହାଫ୍ କେଜି ଆଣିଲୁ, 10 ନେଲା। ଏତେ ଶସ୍ତା ଥିଲା, ଭାବୁଥିଲୁ ସବୁ ଉଠେଇକି ନେଇଯିବୁ, କିନ୍ତୁ ପଚି ଯାଉଛି, ଖରାପ ହେଉଛି, ଆମେ ଖାଇ ବି ପାରୁନୁ। କେତେ ବି ଖାଇବୁ? ବାହାରେ ତ ଯାଇକି ଅଫିସରେ ରହିଲା ବେଳକୁ ରୋଷେଇ କରିବା, ଇଏ କରିବା, ଖାଇବା ପିଇବା ବହୁତ ଦିକ୍କତ। ସେଥିପାଇଁକା ବେଶୀ ଭେଜିଟେବଲ୍ସ ଯେତେ ଥର ନେଇକି ଯାଉଛି, ସବୁବେଳେ ଭେଜିଟେବଲ୍ସ ଖରାପ ହେଇଯାଉଛି। ଫ୍ରିଜରେ ରଖିଲେ ବି କେତେ ଦିନ ବି ଭେଜିଟେବଲ୍ସ ରହିବ? ତାପରେ ଆମେ ପୁରା ମାର୍କେଟ ବୁଲିଲୁ, ଦେଖିଲୁ କ'ଣ ଅଛି କ'ଣ ନାହିଁ। ତ ଭାବୁଥିଲି ଲୌକି ନେବି। ତାପରେ ତଟକା ତଟକା ଟମାଟର ଦେଖିକି ଦୁଇ ଭଉଣୀ ବାଛିବାରେ ଲାଗିଲୁ। ତ ମୁଁ ଭାବୁଥିଲି 3 କେଜି, 4 କେଜି ନେଇଯିବି, ବଟ୍ ଆମେ 1 କେଜି ଆଣିଲୁ। ତାପରେ ମୋତେ ଲେମ୍ବୁ ଦରକାର ଥିଲା। ମୁଁ ଡେଲି ଡେଲି ଲେମ୍ବୁ ଖାଉଛି, ଲୌକିରେ ଜୁସ୍ କରିକି, ଲାଉରେ ପକେଇକି। ତ ଲେମ୍ବୁ ୱେଟ୍ ଲସ୍ ପାଇଁ ବହୁତ ଭଲ, ଫ୍ୟାଟ୍ ଲସ୍ ପାଇଁ ବହୁତ ଭଲ। ତ ଲେମ୍ବୁ ମୋତେ ବହୁତ ଦରକାର। ଦେଖିପାରୁଥିବ କେତେ ଗ୍ରୀନ୍ ଗ୍ରୀନ୍ ଲେମ୍ବୁ। ମୁଁ ଲେମ୍ବୁକୁ ଦେଖି ବହୁତ ପାଗଳ ହେଇଗଲି। ମୋତେ ଇଚ୍ଛା ହେଉଥିଲା ସବୁ ଲେମ୍ବୁ ନେଇଯିବା ପାଇଁ। ବାକି 20 ରୁପିଜ୍ରେ ସେ ପାଞ୍ଚଟା ଲେମ୍ବୁ ଦେଉଥିଲେ। ମୁଁ ତାଙ୍କୁ କହିକି ଛଅଟା ଲେମ୍ବୁ ଆଣିଲି। କହିଲେ, "ହଁ ଆଜ୍ଞା, ନିଅନ୍ତୁ।" ତାପରେ ଆମେ ଲେମ୍ବୁ କିଣି ସାରିଲୁ। ଲେମ୍ବୁ କିଣି ସାରିଲା ପରେ ଫିର୍ ଚାଲିଲୁ। ତାପରେ ଆମେ ଭାବିଲୁ କ'ଣ କ'ଣ ନେବୁ। ଆକ୍ଚୁଆଲି ମୁଁ କ'ଣ କ'ଣ ପରିବା କିଣିଛି, ସବୁ ଭିଡ଼ିଓସ୍ ତ ମୋର ବନେଇନି। ବାକି ମୁଁ ଘରେ ଯାଇକି ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ଭିଡ଼ିଓସ୍ ନେଇଛି। ଦେଖନ୍ତୁ, ଆମ ରୂପା ପୁରା ଥକିକି "ଚାଲ ଚାଲ, ଜଲ୍ଦି ଚାଲ" ଚାଲିଛି। ଆମେ ତ ପୁରା ଟାୟାର୍ଡ଼ ହେଇକି ପୁରା ଧୀରେ ଧୀରେ ଚାଲୁଛୁ। ଦେଖିପାରୁଥିବେ, ଆମ୍ବ ଆଣିଥିଲୁ, ଯେଉଁଟାକି 1.5 କିଲୋକୁ 100 ନେଇଥିଲା। ଧନିଆ ପତା ଦେଶୀ, କାକୁଡ଼ି, ଟମାଟୋ, ଗାଜର, କଳମ ଶାଗ, ପୋଟଲ, ଭିଣ୍ଡି ଆଉ ଗୋବି ବି ଅଛି ସାଇଡ଼୍ରେ ସେପଟେ, ମୁଁ ଆଣିକି ଆଉ ଏଇଠି ରଖିନି। ଆଉ ବାକି ଏତିକି ସବୁ ଭେଜ୍, ଲଙ୍କା, ଏଇସବୁ ଭେଜିଟେବଲ୍ସ ଆମେ ନେଇକି ଆସିଥିଲୁ। ତାପରେ ଟମାଟୋ। ତାପରେ ମୁଁ ଜଲ୍ଦି ଜଲ୍ଦି ରଖିଦେଲି, କ'ଣ ପାଇଁ ନା ଟାୟାର୍ଡ଼ ଲାଗୁଥିଲା। ମୁଁ କହିଲି ରଖିକି ଶୋଇପଡ଼ିବି। ଯଦି ଭିଡ଼ିଓଟି ସାଙ୍ଗମାନେ ଆପଣଙ୍କୁ ବହୁତ ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବାକି ରହିଲା କି ପ୍ଲିଜ୍ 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 ମୋତେ ବହୁତ ସାରା, ଢେର ସାରା ସପୋର୍ଟ କରନ୍ତୁ। Please like, share and subscribe to my channel. Tata, Jay Jay.